ନମସ୍କାର, ମୁଁ ଡକ୍ଟର ଶିବ ପାଣିଗ୍ରାହୀ। ମୁଁ ଗତ ଭିଡ଼ିଓରେ କହିଥିଲି, ଗୋଟେ ଏକ୍ସ ଷ୍ଟୁଡେଣ୍ଟ ଭିଏସ୍ଏସ୍ 2023 ପାସ୍ ଆଉଟ୍, ତାକୁ ନେଇକି ମୁଁ କାଫେକୁ ଯାଇଥିଲି। ଆମେ ବହୁତ ସମୟ କଥା ହେଲୁ। ତା ଭିତରକୁ ପ୍ରଥମ ଅଂଶ ମୁଁ ଆଜି କହିବି। ମୁଁ ତାକୁ ପ୍ରଶ୍ନ କଲି, ତୁ କେମିତି ପାସ୍ କଲୁ? ସିଏ କହିଲା, ସାର୍, ଫାଷ୍ଟ 2 ବର୍ଷ 2021 ପର୍ଯ୍ୟନ୍ତ ବହୁତ କଷ୍ଟ ଥିଲା, ପାଠ ପଢ଼ିବା ପଡ଼ୁଥିଲା। ମୋର ଚାରିଟା ବ୍ୟାକ୍ ପେପର୍ ବି ରହିଯାଇଥିଲା 2 ବର୍ଷ ଭିତରେ। Thanks two professor Banshidhar Majhi, ଯିଏ ଜଏନ୍ କଲା ପରେ ଆମର ଆଉ କିଛି ପ୍ରୋବ୍ଲେମ୍ ହେଇନି, ପାଠ ପଢ଼ିବା ପାଇଁ ପଡ଼ିନି, ଆମେ ସେମିତି ପାସ୍ କରିପାରିଲୁ। ମୁଁ ପୁରା ଆଙ୍କ୍ସିୟସ୍ ହେଇକି ପଚାରିଲି, କ'ଣ ହେଇଛି? ସାର୍, ଦେଖନ୍ତୁ, ଆପଣ ଭଳିଆ ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନଙ୍କୁ ଆଉ ପରୀକ୍ଷାରେ ଫାଇନାଲ୍ ଏକ୍ଜାମ୍ର କୋଶ୍ଚିନ୍ କରିବା ପାଇଁ ଦିଆଯାଉନଥିବ। ମୁଁ କହିଲି, ଠିକ୍ କଥା ତ। ଭାବିଲି, ଆପଣ ଦେଖିବେ, 2020 ପର୍ଯ୍ୟନ୍ତ ଯେତିକି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଟିଚର୍ ଇଣ୍ଟରଭ୍ୟୁ ପାଇଁ ଭିଏସ୍ଏସ୍ୟୁଟିର, ସବୁଥିରେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପୋଷ୍ଟ ଗୋଟେ ବାହାରେ। 2023ରେ କ'ଣ ବାହାରିଛି? ନା, ବାହାରିନି। ଆଚ୍ଛା, ଆଉ କ'ଣ? ସାର୍, ପରୀକ୍ଷାରେ ଆମେ କୋଶ୍ଚିନ୍ ଆଗରୁ ପାଇଯାଉ 90% ଅଫ୍ the କେସେସ୍ରେ। ନା, କେମିତି ପାଇଯାଅ? କ'ଣ ତୁମକୁ ଟିଚର୍ ମାନେ ଦେଇଦିଅନ୍ତି? ନାଇଁ ସାର୍, ଟିଚର୍ ମାନେ ଦିଅନ୍ତି କି ନାହିଁ ସେଇ ପାର୍ଟଟା ମୁଁ ଜାଣିନି, ଆମ ପାଖରେ ପହଞ୍ଚିଯାଏ। ଆଚ୍ଛା, ଠିକ୍ ଅଛି। ଆଉ କ'ଣ ହୁଏ? ସାର୍, ଆପଣ ଜାଣିଛନ୍ତି, ଏକ୍ଜାମିନେସନ୍ ମାନୁଆଲ୍ ଗାୟବ କରିଦିଆଯାଇଛି। ଆଚ୍ଛା, ଆଉ କ'ଣ ହେଇଛି? ଯେଉଁମାନେ ଅପୋଜ୍ କରିବେ ଟିଚର୍, ସେଇଭଳିଆ ଲୋକମାନଙ୍କୁ କଣ୍ଡକ୍ଟିଂ ବୋର୍ଡ଼ରେ ରଖା ହେଇନି, ଆପଣ ଜାଣିଛନ୍ତି? ମୁଁ କହିଲି, ଆଚ୍ଛା, ଆଉ କ'ଣ? ପୁରା ଏଣ୍ଟାୟାର ସିଷ୍ଟମ୍, ପରୀକ୍ଷା ସିଷ୍ଟମ୍ ପିଲାମାନଙ୍କ ପାଇଁ ହେଇଛି। ଆଉ ଯେଉଁ ପିଲାମାନେ ସେଥିରେ ରାଜି ନୁହନ୍ତି, ସେମାନଙ୍କୁ ବୁଝେଇ ଦିଆଯାଏ। ଆଉ ଯେଉଁମାନେ ତଥାପି ବୁଝନ୍ତିନି, ସେମାନଙ୍କୁ ହାରାସ କରାଯାଏ ଫାଇନାନ୍ସିଆଲି, ଆଉ ଅନ୍ୟ ବିଭିନ୍ନ ପ୍ରକାର ହାରାସମେଣ୍ଟ ଅଛି, କରାଯାଏ। ମୁଁ କହିବିନି ସେସବୁ ବୋଲି ସେଇ ଷ୍ଟୁଡେଣ୍ଟ ମୋତେ କହିଲା। ଆଚ୍ଛା, ହେଲେ ତୁ ଏବେ କ'ଣ ଫିଲ୍ କରୁଛୁ? ସାର୍, ସେତେବେଳେ ତ ବହୁତ ଖୁସିରେ ପାସ୍ କରିଗଲୁ। ଏବେ ଲାଗୁଛି ନା ଯାହା ହେଉଛି ଠିକ୍ ଠିକ୍ ହେଉନି। ତା ସହିତ ମୁଁ ଆହୁରି ବହୁତ ସମୟ କଥା ହେଲି, ସେସବୁ ଅନ୍ୟ ଭିଡ଼ିଓରେ। ମୁଁ ସମସ୍ତ ଭ୍ୟୁଅରକୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମୋଷ୍ଟ ପର୍ଟିକୁଲାରଲି ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଚେୟାରମ୍ୟାନ୍, ଏସ୍ ଜି ଟି ସେକ୍ରେଟାରୀଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।